ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ ପ୍ରିନ୍ସ। ଆପଣ ତ ନିଶ୍ଚିତ ଭାବରେ ଆବାସ ଯୋଜନା ବିଷୟରେ ଜାଣିଥିବେ, ଯାହାକି ବହୁତ ସାରା ଭିଉସ୍ କହିଥିଲେ ଯେ 2020-2021 ନ୍ୟୁ ଲିଷ୍ଟ ଆମେମାନେ ଦେଖିବାକୁ ଚାହୁଁଛୁ, ଯାହାକି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇଦେବି। ତା ସହିତ ମୁଁ ଆପଣଙ୍କୁ କହିଦେବି ଯେ ଆପଣମାନେ ଯଦି ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହେବାକୁ ଚାହୁଁଛନ୍ତି କିମ୍ବା ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କେଉଁଠି ଆବେଦନ କରିବେ, ଆପଣ କ'ଣ କ'ଣ ଡକୁମେଣ୍ଟ ଲାଗିବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଏଇଠି ହିଁ ଜଣାଇଦେବି। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଆମ ଚ୍ୟାନେଲ ସହିତ ଯୋଡ଼ି ରହିବାକୁ ଚାହୁଁଥିଲେ, ଭିଡ଼ିଓ ତଳେ ଯାଇଥିବା ରେଟ୍କୁ ଦବାଇ ଦିଅନ୍ତୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତ ଆସନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇଦେବି। ଦେଖନ୍ତୁ, ଯଦି ଆପଣ ଜଣେ ଆବାସ ଯୋଜନାରେ ଆପଣମାନେ ଅନ୍ତର୍ଭୁକ୍ତ ହେବାକୁ ଚାହୁଁଛନ୍ତି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଆପଣଙ୍କୁ ସିଧାସଳଖ ଆପଣମାନେ ବ୍ଲକ୍ ଯାଆନ୍ତୁ, ସେଠି ଆପଣଙ୍କୁ ଏକ ଆବାସ ଯୋଜନା ଆପଣମାନେ PDF ଆପଣଙ୍କୁ ଡାଉନଲୋଡ୍ କରିବାକୁ ପଡ଼ିବ। ଯଦି ଆପଣମାନେ ସେଠି ନିକଟସ୍ଥ ନେଟ୍ରେ ଯଦି ନେଟ୍ କାମ ହେଉଛି, ସେଠି ଆପଣ ଚାହିଁଲେ ସେଠି ଫର୍ମ ଆଣିପାରିବେ, ନଚେତ ଆପଣ ବ୍ଲକ୍ରେ ବି ସେଠି ଆପଣମାନେ ପାଇପାରିବେ। ତ ଆପଣଙ୍କର ସବୁଠୁ ବେଟର୍ ହେବ, ଆପଣମାନେ ନିଜ କମ୍ପ୍ୟୁଟର ଜରିଆ ଯେଉଁଠି ଆପଣମାନେ ଜାଣିଥିବେ ନେଟିଂ କାମ ହେଉଛି, ତ ସେଠି ଆପଣଙ୍କୁ ଫର୍ମ ମାଗିଲେ ଆପଣଙ୍କୁ ମିଳିଯିବ, ଯାହାକି ସେ ଫର୍ମକୁ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, କଥାରେ ହେଲା ଫିଲ୍ଅପ୍ କରିବା ଯେଉଁ କ'ଣ କ'ଣ ଡକୁମେଣ୍ଟ ଲାଗିବ। ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ ଜେରକ୍ସ ଲାଗିବ, ଆପଣଙ୍କର ଫଟୋ 2 କପି ଲାଗିବ, ତା ସହିତ ଆପଣଙ୍କର ଆକାଉଣ୍ଟରୁ ଜେରକ୍ସ ଲାଗିବ। ତ ଏଇଥି ନେଇ ଆପଣଙ୍କୁ ଆବେଦନ କରିପାରିବେ। ଯଦି ଆପଣମାନେ ଅନଲାଇନ୍ରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆମେ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିମି। ତ ଫ୍ରେଣ୍ଡସ୍, କଥାରେ ହେଲା ଆପଣମାନେ ଆପଣଙ୍କ ନୂଆ ଲିଷ୍ଟଟି ଆପଣମାନେ ଦେଖିପାରିବେ କିପରି 2020-2021। ତ ଫ୍ରେଣ୍ଡସ୍, ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଭିଡ଼ିଓ ଲିଙ୍କ୍ ଦେଇଛି, ଆପଣ ଚାହିଁଲେ ବି ଦେଖାଇପାରିବେ, ନଚେତ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସିଧାସଳଖ କ୍ଲିକ୍ ମାରି ସେଠି ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍। ତ ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବା। ମୁଁ